ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ is ୱେଲ୍ରେ। ଭିଉଅର୍ସ ମାନେ, ସିବିଏସ୍ଇ ଅର୍ଥାତ୍ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପରୀକ୍ଷା ସର୍ତ୍ତାବଳୀରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଇଛି। ଆଗରୁ ଯେମିତି ପରୀକ୍ଷା ଥିଲା, ବର୍ତ୍ତମାନ ସେମିତି ହୋଇକି ନାହିଁ, କିଛି ଚେଞ୍ଜେସ୍ ହେଇଛି। ବର୍ତ୍ତମାନ ଏନ୍ଇପି 2020 ଶିକ୍ଷାନୀତି ଅନୁସାରେ ଏବେ ସିବିଏସ୍ଇ କ'ଣ କରିଛି ନା, 2026 ଠାରୁ ଦଶମ କ୍ଲାସ୍ର ଦୁଇଥର ବୋର୍ଡ଼ ଏକ୍ଜାମ୍ ନୀତିକୁ ଲାଗୁ କରିବା ପାଇଁ ନିର୍ଣ୍ଣୟ ନେଇଛି। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ପାରା 4.37 ଅନୁସାରେ ବୋର୍ଡ଼ ପରୀକ୍ଷାର କଷ୍ଟପୂର୍ଣ୍ଣ ସ୍ୱରୂପକୁ ସହଜ ସରଳ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଛାତ୍ରଙ୍କୁ କୌଣସି ଶୈକ୍ଷଣିକ ବର୍ଷରେ ଅଧିକତମ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାର ଅନୁମତି ପ୍ରଦାନ କରାଯିବ। ଗୋଟେ ହେଉଛି ମୁଖ୍ୟ ପରୀକ୍ଷା ତଥା ଇଚ୍ଛା ଅନୁସାରେ ସୁଧାର କରିବା ପାଇଁ। ମୁଖ୍ୟ ପରୀକ୍ଷାଟି ହେଉଛି ଯେ ଯେମିତି ଆମେ ଆଗରୁ ବି ଦଶମ ବୋର୍ଡ଼ ପରୀକ୍ଷା ଦେଉଥିଲେ, ସେମିତି ପରୀକ୍ଷା ଦେବା ଏବଂ ଇଚ୍ଛା ଅନୁସାରେ କ'ଣ ନା, ଯେମିତି ଏ ବର୍ଷ ଯେଉଁମାନେ ଫେଲ୍ ହେଉଥିଲେ, ସେମାନେ ଯାଇକି ନେକ୍ସଟ ଇୟର୍ରେ ପରୀକ୍ଷା ଦେଉଥିଲେ, ତ ସେମିତି ନୁହେଁ। ସେହି ଶିକ୍ଷାବର୍ଷରେ ହିଁ ସେମାନେ ସୁଧାର ପରୀକ୍ଷା ଦେବେ ଏବଂ ଉତ୍ତୀର୍ଣ୍ଣ ହୋଇପାରିବେ। ଏଥିରେ ସର୍ତ୍ତ ମଧ୍ୟ ଅଛି। କ'ଣ ନା, ସମସ୍ତ ଛାତ୍ରଙ୍କ ପାଇଁ ପ୍ରଥମ ବୋର୍ଡ଼ ପରୀକ୍ଷା ଅର୍ଥାତ୍ ମୁଖ୍ୟ ବୋର୍ଡ଼ ପରୀକ୍ଷା ଅନିବାର୍ଯ୍ୟ ଅଟେ। ସମସ୍ତ ଛାତ୍ର ପ୍ରଥମ ବୋର୍ଡ଼ ପରୀକ୍ଷା ଦେବା ପାଇଁ ବାଧ୍ୟ। ଆଉ କ'ଣ ନା, ଯଦି କୌଣସି ଛାତ୍ର ତିନି କିମ୍ବା ତିନିରୁ ଅଧିକ ବିଷୟରେ ଅନୁପସ୍ଥିତ ରହିବ, ତ ସେ ଦ୍ୱିତୀୟ ପରୀକ୍ଷାରେ ଅନୁମତି ମିଳିବ ନାହିଁ ତାକୁ ଏକ୍ଜାମ୍ ଦେବା ପାଇଁ। ସେମାନେ ନେକ୍ସଟ ଇୟର୍ ମୁଖ୍ୟ ପରୀକ୍ଷା ଦେଇପାରିବେ ଏବଂ ସେଥିରେ ମଧ୍ୟ ଯଦି ଉତ୍ତୀର୍ଣ୍ଣ ହେବେନି, ତ ଦ୍ୱିତୀୟ ପରୀକ୍ଷା ଦେଇପାରିବେ। ପରୀକ୍ଷା ପୂର୍ବରୁ ହିଁ ପିଲାମାନଙ୍କର କେବଳ ଥରେ ଆନ୍ତରିକ ମୂଲ୍ୟାଙ୍କନ କରାଯିବ ଏବଂ ମୁଖ୍ୟ ପରୀକ୍ଷା ପୂର୍ବରୁ ହିଁ ଇଣ୍ଟରନାଲ୍ ମାର୍କ ଦିଆଯିବ। ମୁଖ୍ୟ ପରୀକ୍ଷା ବର୍ତ୍ତମାନ ଯେମିତି ଚାଲିଛି, ସେମିତି ଫେବୃଆରୀ ମାସରେ ହିଁ କଣ୍ଡକ୍ଟ କରାଯିବ ଏବଂ ଦ୍ୱିତୀୟ ପରୀକ୍ଷା ମେ ମାସରେ ହିଁ କଣ୍ଡକ୍ଟ କରାଯିବ। ପରୀକ୍ଷା କେଉଁମାନେ ଦେଇପାରିବେ ଦେଖନ୍ତୁ। ଯେଉଁମାନେ ଦଶମ ପଢ଼ୁଛନ୍ତି ଫ୍ରେଶ୍, ତାପରେ ଦ୍ୱିତୀୟ ଅବସର କମ୍ପାର୍ଟମେଣ୍ଟ ପିଲା ଗତ ବର୍ଷର ଅନିବାର୍ଯ୍ୟ ପୁନରାବୃତ୍ତି, ଯେଉଁମାନେ କି ତିନିଟା କିମ୍ବା ତିନିଟା ପରୀକ୍ଷାରୁ ଅଧିକରେ ପରୀକ୍ଷା ଦେଇନଥିଲେ ଏବଂ ସୁଧାର ପରୀକ୍ଷା, ଯେଉଁମାନେ ଫେଲ୍ ହେଇଥିଲେ, ସେମାନେ ମଧ୍ୟ ମୁଖ୍ୟ ପରୀକ୍ଷା ଦେଇପାରିବେ। ଦ୍ୱିତୀୟ ପରୀକ୍ଷା କେଉଁ ପିଲାମାନେ ଦେଇପାରିବେ ନା, ସୁଧାର ଶ୍ରେଣୀର ପିଲାମାନେ, ତାପରେ ପ୍ରଥମ ଆଉ ତୃତୀୟ ଅବସର କମ୍ପାର୍ଟମେଣ୍ଟ ପିଲାମାନେ ଦେଇପାରିବେ। ମୁଖ୍ୟ ପରୀକ୍ଷାର ରେଜଲ୍ଟ ଏପ୍ରିଲ ମାସରେ ଘୋଷଣା କରାଯିବ, ଯାହାକି ଫେବୃଆରୀର ମିଡ଼ିଲରେ ପରୀକ୍ଷା କଣ୍ଡକ୍ଟ କରାଯିବ ଏବଂ ଦ୍ୱିତୀୟ ପରୀକ୍ଷାର ରେଜଲ୍ଟ ଜୁନ୍ ମାସରେ ଘୋଷଣା କରାଯିବ, ଯାହାର କି ଏକ୍ଜାମ୍ ମେ ମାସରେ ହେବ। କ୍ଲାସ୍ 11ରେ ପ୍ରବେଶ କେମିତି କରିବେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନଥିବେ ନା, ସେମାନଙ୍କର ଅନିୟମିତ ଭାବରେ ପ୍ରବେଶ କରାଯିବ ଏବଂ ଦ୍ୱିତୀୟ ପରୀକ୍ଷାର ରେଜଲ୍ଟ ଆଧାରରେ ହିଁ 11th କ୍ଲାସ୍ର ପ୍ରବେଶ ସୁନିଶ୍ଚିତ କରାଯିବ। ଜାଣିପାରିଲେ ତ ବନ୍ଧୁମାନେ? ତ ଏହା ଥିଲା ସିବିଏସ୍ଇ ତରଫରୁ ଅପଡ଼େଟ୍। ଜୟ ଜଗନ୍ନାଥ।